ବନୀକରଣ ନାଁରେ ଟଙ୍କା ଆତ୍ମସାତ୍, ଘଟଣାକୁ ଚପାଇ ଦେବା ପାଇଁ ବନ ବିଭାଗର ଉଦ୍ୟମ। ହଜାର ହଜାର ଗଛ ଚାରାକୁ ଜଙ୍ଗଲ ଭିତରେ ଫିଙ୍ଗି ଦିଆଯାଇଛି। ଏ ହେଉଛି ଟିଟିଲାଗଡ଼ ବନ ବିଭାଗ ଅଧୀନସ୍ଥ ସିକେରବିଟ ଜଙ୍ଗଲ। 60 ହେକ୍ଟର ବନୀକରଣ ପାଇଁ 2023-24 ଆର୍ଥିକ ବର୍ଷରେ ଜଙ୍ଗଲ ବିଭାଗ ପକ୍ଷରୁ ବନୀକରଣ ନାଁରେ ଅନୁଦାନ ଆସିଥିଲା, କିନ୍ତୁ 12,000 ଚାରା ମଧ୍ୟରୁ ପ୍ରାୟ 2,000ରୁ ଅଧିକ ଚାରା ନଷ୍ଟ ହୋଇଯାଇଥିବା ବେଳେ ବନ ବିଭାଗ ଜଙ୍ଗଲ ଭିତରେ ଫିଙ୍ଗି ଦେଇଛି। କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ମଧ୍ୟ ବନ ବିଭାଗ ଅଧିକାରୀଙ୍କ ପାଖରେ ସୂଚନା ନାହିଁ। ସଂରକ୍ଷଣ ଜଙ୍ଗଲ ବୃଦ୍ଧି ପାଇଁ ଖାଲି ସ୍ଥାନରେ ବନୀକରଣ ଓ କାମ୍ପା ଯୋଜନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହେଉନାହିଁ। ଟିଟିଲାଗଡ଼ ରେଞ୍ଜ ଅନ୍ତର୍ଗତ ଜଙ୍ଗଲରେ ଲାଗିଥିବା ସୂଚନା ଫଳପ୍ରଦ ତଥ୍ୟରୁ ଏହା ସ୍ପଷ୍ଟ। ଘଟଣା ସମ୍ପର୍କରେ ଫରେଷ୍ଟରଙ୍କୁ ପଚାରିବାରୁ 2021 ମସିହାର ଗଛଗୁଡ଼ିକ ବୋଲି କହିବା ସହ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାଙ୍କୁ ଜଣାନାହିଁ। ଚାରା ଅଛନ୍ତି କିଛି ଦିନ କିଛି ଦିନ ଦେଇନି, ସେଟା ଅନ୍ୟ ସେ 21 ସାଲର ଚାରା, ସେଟା ଅନ୍ୟ ନୂଆ ଫଟୋ ସେଥିରେ ଜଏନ୍ କରିକି ରହିଛୁ। କେତେ ଗଛ ଯୋଗାଇ ଚଳିତ ବର୍ଷ କେମିତି ମାନେ ବନ ବିଭାଗ ଆପଣ ଶିଖର ଅଞ୍ଚଳ କେତେ ଗଛ ଶିଖରରେ 10,000 ଚାରା 10,000 ଗଛ ଯୋଗାଇଛି। କେତେ ଟଙ୍କା ଖର୍ଚ୍ଚ ହେଲା? ଖର୍ଚ୍ଚ ସେ ବିଲ୍ ଫିଲ୍ ଦେଖିଲେ ଖର୍ଚ୍ଚ କେନ୍ କେନ୍ ଜାଗାରେ ଗଛ ଯୋଗାଇଛନ୍ତି ଆପଣ? ଶିଖରରେ ଯୋଗାଇଛି ଆଉ ବାଞ୍ଜିଝାଲ ଆଉ ଭାଟିପଡ଼ା। ବୋଲେ ସେ ହିସାବରେ ତାମାନେ ଆମର ସେ ରଖା ହେଇଥିଲା ସେ ଚାରାଟା ସେ ଜଗାବାର ଲାଗି କାଜୁଆଲିଟି ରିପ୍ଲେସମେଣ୍ଟ କରିବାର ଲାଗି। 2023-24 ଆର୍ଥିକ ବର୍ଷରେ ଟିଟିଲାଗଡ଼ ରେଞ୍ଜ ଅଧୀନରେ ଥିବା ସିକେର ଫରେଷ୍ଟ, ବନମାଳା ଫରେଷ୍ଟ, ବେଲଗାଁ ଫରେଷ୍ଟ ଏବଂ ସଇଁତଳା ରେଞ୍ଜ ଅଞ୍ଚଳରେ ହଜାର ହଜାର ହେକ୍ଟରରେ ଗଛ ଲଗାଯାଇଛି। ଶିଶୁ, ଖୁନ, ପଣସ, କରଞ୍ଜ, ନିମ, ଜାମ, କାଜୁ, ଧରମ, ବରଗଛ, ବେହେରା, ଅଁଳା ଓ କଦମ୍ବ ଗଛ ଆଦି ଲଗାଯାଇଛି। ଏହି ସମସ୍ତ ପ୍ରକାର ଗଛ ଟିଟିଲାଗଡ଼ ରେଞ୍ଜ କାର୍ଯ୍ୟାଳୟରୁ 5 କିଲୋମିଟର ନିକଟରେ ଝାରଦେବନ୍ଧ ନର୍ସରୀରୁ ଆସିଥିବା ଜଣାପଡ଼ିଛି। ହେଲେ ଏବେ ସୁଦ୍ଧା ଅଧା ଗଛ ଲାଗି ନାହିଁ। ଜଙ୍ଗଲରେ ନଷ୍ଟ ହେଉଛି ଚାରା ରୋପଣ ନେଇ ଆନୁଷଙ୍ଗିକ ସାମଗ୍ରୀ। ଏନେଇ ଟିଟିଲାଗଡ଼ ବନ ବିଭାଗ ରେଞ୍ଜର ଲିଙ୍ଗରାଜ ଭୋଇଙ୍କୁ ପଚାରିବାରୁ ବୃକ୍ଷ ରୋପଣ ବେଳେ କିଛି ଗଛ ମରିଯାଏ, ସେଥିପାଇଁ ରଖିଥାଉ ବୋଲି କହିଛନ୍ତି। ଏ ଅଞ୍ଚଳରେ ଜଙ୍ଗଲ କିଛି ଅଛେ, ସେନେ ପୁନରୁଦ୍ଧାର କରବାର୍ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, କିନ୍ତୁ ଜଙ୍ଗଲ ବିଭାଗର ଉଦାସୀନତା କାରଣରୁ ଏ ଯେନ୍ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ ତାଙ୍କର ଠିକ୍ ହିସାବରେ ସମ୍ପାଦନ ନେଇ କରି ବୃକ୍ଷରୋପଣ ଠିକ୍ ହିସାବରେ ନେଇ କରି ଯେନ୍ ପ୍ରକାର ବୃକ୍ଷକୁ ଏପଟ ସେପଟ ଜଙ୍ଗଲରେ ଫିକୁଛନ୍, ନିଶ୍ଚିତ ଆକାରରେ ଏଇନେ ଦୁର୍ନୀତିର ବାସ୍ନା ବାରି ହେଉଛେ। ତ ଆଗାମୀ ଦିନରେ ତାଙ୍କର ଉଚ୍ଚ ଅଧିକାରୀ ତାର ପ୍ରତି ଯଦି ଧ୍ୟାନ ଦେବେ, ନହେଲେ ଆଗାମୀ ଦିନରେ ଆମେ ମଧ୍ୟ ତାଙ୍କର ପ୍ରଶାସନିକ ଅଧିକାରୀ ଯେନ୍କି ଡିଏଫଓଙ୍କ ମାଧ୍ୟମରେ ଆମେ ଜଣାମୁ, ଆଉ ଏ ପ୍ରକାର ଦୁର୍ନୀତିକେ କେନ୍ତାରେ ବନ୍ଦ କରିବେ ତାର ପ୍ରତି ପଦକ୍ଷେପ ନେବାର ଲାଗି ଆମେ ତାଙ୍କୁ ସାକ୍ଷାତ କରିକି ଜଣାମୁ। ବନ ବିଭାଗର ବନୀକରଣ ନାଁରେ ମହାଦୁର୍ନୀତି, ଏହାର ତଦନ୍ତ ହେବ ନା ମାମଲାକୁ ଚାପି ଦେବ ବନ ବିଭାଗ? ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।